1969 ମସିହାରେ ସୁଦୂର ଜାମସେଦପୁର ସହରରେ ଜନ୍ମଗ୍ରହଣ କରିଥିବା ସବିତା ମଞ୍ଜରୀ ଦାସ ଓଡ଼ିଶା ସାହିତ୍ୟ ଆକାଶରେ ଜଣେ ସୁପରିଚିତ ଶିଶୁ କବି ଭାବେ ସୁନାମ ଅର୍ଜନ କରିଛନ୍ତି। ତାଙ୍କର ଜେଜେମା, ଲୋରି ଇତ୍ୟାଦି ଅନେକ ଶିଶୁ କବିତା ସଂକଳନ ଯାହା ଶିଶୁମାନଙ୍କ ହୃଦୟରେ ସ୍ଥାନ ପାଇଛି। ଆସନ୍ତୁ ତେବେ ତାଙ୍କ ବିଷୟରେ କିଛି କଥା ଜାଣିବା ଏଇ ସାକ୍ଷାତକାର ମାଧ୍ୟମରେ। ମ୍ୟାଡ଼ାମ ନମସ୍କାର, ରାଜନୀତି ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ। ଶିଶୁ କବିତାରୁ ଆରମ୍ଭ କରିବା ଆମର ଏଇ ବିଶେଷ କାର୍ଯ୍ୟକ୍ରମ, ସେଇଟା ହେଉଛି ଭୟ ଭକ୍ତି। ଭୟ ଭକ୍ତି ମୋର ହେଉଛି ସିଂହର ବାଟେ ସରଳ ମତେ ଗାଈର ଦିନେ ଦେଖା ପଶୁରାଜ କହେ ମୋ ବାଟେ ଯାଉ ଛାର ପଶୁରେ ତୁ ଲେଖା ମୁଁ ଅଟଇ ପଶୁଙ୍କ ରାଜା ମୋନାମେ ପଶୁ ଡରେ ମୋର ଶକ୍ତି ଗର୍ଜନେ ସାରା ଜୀବ ଜଗତ ଥରେ ଏଡ଼େ ସାହସ ଛାର ପଶୁ ତୁ ଭୟ ନାହିଁ ତୋ ଟିକେ ଜାଣିଛୁ ଏକ ପଞ୍ଜା ଆଘାତେ ପ୍ରାଣ ତ ଯିବ ନିଶ୍ଚେ ମୋ ମୋ ପ୍ରଜା ମୋତେ ଭକ୍ତି କରେ ଦୂର ପ୍ରଣାମ କରେ ମହାଆନନ୍ଦେ ଶୃଙ୍ଖଳାରେ ମୋ ରାଜ୍ୟ ନିଶବ୍ଦେ ଚଳେ ତୁହିନ ବୁଦ୍ଧି ପଶୁ କରୁଛୁ ଶୃଙ୍ଖଳା ନୀତି ଭଙ୍ଗ ତୋ ପଥ ତେଜି ଏଡ଼େ ସାହସ ଆସୁ ମୋହର ସଙ୍ଗ ସରଳ ମତେ ଗାଈଟି ଧୀରେ କହିଲା ନିଜ କଥା ତୋଠୁ ସିନା ପଶୁରାଜ ମୁଁ ଅଟେ ପରା ଗୋ ମାତା। ଜଣେ ସୁଗୃହିଣୀ ହେଇ ମଧ୍ୟ ଶିଶୁ କବିତା ଲେଖିବା ପ୍ରତି କାହିଁକି ଆକୃଷ୍ଟ ହେଲେ? ନାଇଁ କବିତା ପ୍ରତି ଆକୃଷ୍ଟ କୌଣସି କବିତା କୌଣସି ମାନେ ହବା ପାଇଁ କବି କେବେ ମନରୁ ଆସେନି। କୌଣସି ସୁବିଧା ଅସୁବିଧା ଏସବୁ ଯେତେବେଳେ ମନରେ ଭାବନା ସୃଷ୍ଟି ହୁଏ ସେତେବେଳେ ଗୋଟେ କବିତା ଲେଖି ହେଇଯାଏ। ତେଣୁ ଗୃହିଣୀ ହେବା ସମୟରେ ମଧ୍ୟ ମୋର ମାଆ କଥା ମନେ ପଡ଼ିଲା ମୁଁ ନୂଆ ବିବାହ ହେଇକରି ଆସିଥିଲି ବିହାରରୁ ଓଡ଼ିଶାକୁ ଆସିଥିଲି ଅଳ୍ପ ବୟସ ବି ଥିଲା ସେଇ ସମୟରେ ବୋଉ କଥା ମନେ ପଡ଼ିଲା ସେତେବେଳେ ମାଆ ଉପରେ ଗୋଟେ କବିତାଟା ଲେଖିଥିଲି। ଫେର୍ ନେକ୍ସଟ ଦେଖିଲି ଯେ ମୋର ଯେତେବେଳେ ଅଭିଜ୍ଞତା ହେଲା ଲୋକମାନେ ଦେଖିଲି ଯେ ଭୟ ଭକ୍ତି ଗୋଟେ ଲୋକଙ୍କ ଭିତରେ ଅଛି ଯେ ଭୟରୁ ବି ସମ୍ମାନ ମିଳେ କିନ୍ତୁ ଭକ୍ତିରେ ସମ୍ମାନ ମିଳେ ତେଣୁ ମୁଁ ଦେଖିଲି ସେଟା ଗୋଟେ ଇଚ୍ଛା ହେଲା ସେଟା ଗୋଟେ ଲେଖିଲି। ପୁଣି ଶୋଇଥିଲି ଦେଖିଲା ବେଳକୁ ମୋର ଚିନ୍ତାଧାରା ହେଲା ଯେ ପତଙ୍ଗ ଉଡ଼ୁଛି ମାନେ ବୁଡ଼ି ଉଡ଼ୁଛି ସେଠୁ ମୁଁ ଲେଖିଛି ଆନନ୍ଦରେ ଖେଳିବା ସେଟା ଗୋଟେ ମୋର ମଧ୍ୟ ଏହିପରି ବିଭିନ୍ନ ଦେଖିକିରି ମୋର ଭାବନାଜାତ ହେଲା ହଉ ହଉ ମୁଁ କବିତା ଲେଖିଲି। କବିତା ଲେଖିକିରି ମୁଁ କବି ହେବି ମୁଁ ଭାବିନଥିଲି କିନ୍ତୁ ସିଏ ଯେତେବେଳେ ଭାବନା ଆସେ ରାତିରେ ହଉ ଦିନରେ ହଉ କି ରୋଷେଇ କଲାବେଳେ ହଉ ଲେଖିଦିଏ ଲେଖିଲାକୁ ସେଠୁ ମିନାକ୍ଷୀ ଦେବୀ ଜଣେ ଅଛନ୍ତି ବରିଷ୍ଠ ସାହିତ୍ୟିକା ସିଏ ଏବେ ଏକ୍ସପାୟାର୍ କରିଯାଇଛନ୍ତି ତାଙ୍କ ସେ ମୋର ବହୁତ ସାହିତ୍ୟ ସମାଜକୁ ସେ ମୋତେ ଏହି ଆଣିଛନ୍ତି ତାଙ୍କ ଅବଦାନ ମୁଁ ଭୁଲିପାରିବି ନାହିଁ। ସିଏ ମୋ ଏଇ କବିତା ଗୁଡ଼ିକୁ ମୋର ନେଇକିରି କହିଲେ ଯେ କବିତା ଲେଖୁଛ ପ୍ରକାଶ ପ୍ରକାଶନ ପାଇଁ ସେ ନେବେ ତ ମୋର ବିଭିନ୍ନ ପତ୍ରପତ୍ରିକା ଏବଂ ଇଏ ମାଧ୍ୟମରେ ମୋର ପ୍ରକାଶ ପାଇଲା ଏବଂ ଆଦୃତ ହେଲା ତାପରେ ମୋର ଲେଖାର ମାନ ବୃଦ୍ଧି ପାଇଲା ଏବଂ ଲେଖା ମଧ୍ୟ ବୃଦ୍ଧି ପାଇଲା। ଏଇ ଶିଶୁ କବିତା ଲେଖିଲା ବେଳେ ଆପଣଙ୍କୁ କେତେ ଆନନ୍ଦ ମିଳେ ସେ ବିଷୟରେ କହିବେ କି? ଶିଶୁ କବିତା ସହିତ ମୁଁ ଅନ୍ୟାନ୍ୟ ଗଳ୍ପ ସଂକଳନ କିମ୍ବା ଗୀତି କବିତା ମଧ୍ୟ ଲେଖିପାରିଛି ସେଇଟା ମୁଁ କୌଣସି ପର୍ଟିକୁଲାର ଶିଶୁ କବିତା ଉପରେ ଲେଖେନି କିନ୍ତୁ ମୋର କବିତା ଯେତେବେଳେ ପିଲାମାନେ ପଢ଼ନ୍ତି କି ଲୋକ ଆଦୃତ ହୁଏ ସେଇଟା ମୋତେ ବେଶୀ ଆନନ୍ଦଦାୟକ ମୁଁ ତ ଲେଖିଦେବି କିନ୍ତୁ ମୁଁ ଲେଖିଲା ପରେ ମଧ୍ୟ ଯେତେବେଳେ ଅନ୍ୟମାନେ ଆଦର କରନ୍ତି ସେଇଟା ମୋତେ ଏବଂ ପେପର ପତ୍ରପତ୍ରିକାରେ ବାହାରେ ସେଇଟା ମୋତେ ବେଶୀ ଆନନ୍ଦ ଦିଏ। କବିତା ପଦେ ଦର୍ଶକ ବନ୍ଧୁକୁ ଶୁଣେଇବେ? ଆଜ୍ଞା ଗୀତି କବିତା ମୁଁ କିଛି ଲେଖିଛି କିନ୍ତୁ ଗୋଟେ କହୁଛି ବେଳାର ଗୀତି। ସାଗର ହେ ତୁମ ମନ ଫଳକ ମୁଁ ପଢ଼ିଛି ମୋ ଶୁଷ୍କତା ଦେଖି ତୁମ ମନ ଦହି ହୋଇଛି ଶୀତଳତା ପାଇଁ ମୋର ପଠାଇଛ କେତେ ଢେଉ କ୍ଷଣିକ ସିକ୍ତତା ପାଇଁ ଭୁଲିଛି ଉତ୍ତପ୍ତ ଦାଉ ବେଳାଭୂମି ମୁଁ ଯେ ତୁମ ଲାଗିଛି ରହିଛି ସାଗର ହେ ତୁମ ମନ ଫଳକ ମୁଁ ପଢ଼ିଛି ସୁନୀଳ ଉଦାର ମନ ଗଭୀରତା କଳନ କରୁଥିବି ରହିଥିବି ତୁମ ସାଥେ ଚିରନ୍ତନ ସିନ୍ଧୁ ଲାଗି ସିନା ବେଳା ଜଗତ ଜାଣିଛି। ଆପଣ ଯେତେ ଲେଖା ଲେଖିଛନ୍ତି ସେଥିମଧ୍ୟରୁ କେଉଁ ଲେଖାଟି ଆପଣଙ୍କୁ ବେଶୀ ପ୍ରଭାବିତ କରିପାରିଛି ସେ ବିଷୟରେ କ'ଣ କହିବେ? ଆଜ୍ଞା ମୁଁ ତ ଶିଶୁ କବିତା ଲେଖିଛି ସେ ଶିଶୁ କବିତାର ଦୁଇଟି ସଂକଳନ ଯେଉଁ ବାହାରିଛି ବୋଲି ମୁଁ ତ କହିସାରିଛି ପୂର୍ବରୁ ସେଥି ଭିତରୁ ଗୋଟେ ଟିକି ଝରଣା ବହିଟି ମୋର ବାହାରିଛି।
उड़े आकाशरे देख भली भलिका आम देशे केते जाति केते भाषा परिका पवन रे हली हली उड़े तार मुलके गुड़ी खेल देखी मने नाची उठे पुलके मने हुए दोल अबा दशहरा बेलारे जाति भेद भूली सर्वे होई खांती मेल। ए लेखिबा पछरे आपणकर किछि सेंति स्मृति अछि कि? ছোটবেলে যেতবে ফাইভ ক্লাস রে পড়ুথিলি সেতবে সাঙ্গ পিলামানে মোর আসি টিচার্স ডে রে কহিলে টিচার্স ডে থাই সমস্তে কহিলে যে এটা গোটে ফাংশন হব তু হঠাৎ কিনা আসি সাঙ্গমানে কহিলে ছোট পিলাটে মতে কহিলে যে গীত গাইবু তু তো গীত গাও তু গীত গাও লেখিকিরি মু সাঙ্গ সাঙ্গ কিপরি কবিতা লেখিবি মু তে চিন্তা করি পার নথিলি মু নাহি কহিলে সত্যি সেমানে মতে বহুত বাধ্য করতিলে মো সেই জিনিসটা এবে মতে মো স্মৃতিরে অছি ସେଇଟା ହଉଛି ପଞ୍ଚମ ଶ୍ରେଣୀରେ ଜଷ୍ଟ ସାହିତ୍ୟ ପିରିୟଡ଼ଟା ସରିଥାଏ ଟିଚର୍ସ ଯାଇଥାନ୍ତି ପିଲାମାନଙ୍କର ହଁ ହଁ ତୁ ପାରୁ ପାରୁ ବାଧ୍ୟ କରିବାରୁ ମୁଁ ସେଇ କବିତାଟି ସାଙ୍ଗେ ସାଙ୍ଗେ ଲେଖିଦେଲି ସେଇଟା ହଉଛି ତୁହି ମା ଧରଣୀ ଜନନୀ ମୋହର ଏଇ କବିତାର ସୁରରେ ମୁଁ ସେଇ କବି କିଏ ଭକ୍ତ କବି ମଧୁସୂଦନ ସେଇ ପିରିୟଡ଼ଟା ଥିଲା ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ମନରେ ମୋର ଇଏ ହେଲା ତୁହି ମା ଧରଣୀ ଜନନୀ ମୋହରି ଧରିଛ ମାମତେ କୋଳେ କୋହ ଲୋଟୁ ଅଛି ସିନ୍ଧୁ ଚରଣୀ ତୋହର ଆହ କି ଉଲ୍ଲାସ ଭୋଳେ ଏଇ ସୁରରେ ମୁଁ ଗୋଟେ ଲେଖିବି ମୁଁ କହିଲି ଦେଖ ମୁଁ ଯେତିକି ପାରୁଛି ଲେଖି ଦଉଛି ପିଲାମାନେ କହିଲେ ହଁ ହଁ ବହୁତ ବାଧ୍ୟ କଲେ ତ ମୁଁ ଲେଖିଥିଲି ଦିଅ ଗୁରୁ ଆଶିଷ ପର ଭିଳାସ ଘେନ କର ଆମ୍ବ ଗାଥା ଆଜି ଶୁଭ ଦିନେ ତୁମ୍ଭ ପାଦ ତଳେ ସେତେବେଳେ ସବୁ ସମସ୍ତେ କହିଲେ କିଏ ଥାଳି ଧରିବ କିଏ ଟୀକା ଲଗେଇବ କିଏ ସାର୍ଙ୍କୁ କଣ ଗିଫ୍ଟ ଦବ ସବୁ ସେତେବେଳେ ବ୍ୟବସ୍ଥା ହେଇଗଲା ସାଙ୍ଗେ ସାଙ୍ଗେ ମୁଁ ସେଇ ସମୟ ଭିତରେ ମୁଁ ଏଇଟା ଭାବିକିରି ଲେଖି ପକେଇଥିଲି ଆଉ ସେ ଭୟ ମୁଁ ତ ଭାରି ଭୟ ଆଉ ମତେ ସେ ଭାରି ଡର ମାଡୁଥିଲା ମୁଁ କହିଲି ଛୋଟ ପିଲା କଣ ଲେଖିବି ଆଉ ଦିଅ ଗୁରୁ ଆସିଛ ଆଶିଷ ମୁଁ କହିଲା ଠୁ ସେମାନେ କହିଲେ ହଁ ହଁ ଚଳିବ ଦିଅ ଗୁରୁ ଠାକୁରଙ୍କୁ ତ କୁହା ହଉଛି ତେଣୁ ଦିଅ ଗୁରୁ ଚଳିବ ସେଇଟା ମୁଁ ଲେଖିଥିଲି। ଆପଣ ପାଇଥିବା ସମ୍ମାନ ବା ପୁରସ୍କାର ଉପରେ କିଛି କୁହନ୍ତୁ। ହଁ ମୁଁ ଯେତେବେଳେ ଲେଖୁଥିଲି ସେତେବେଳେ ତ ଭାବିନଥିଲି ଯେ ଏଇଟା କବିତା ପ୍ରଥମ କଥା ଦ୍ୱିତୀୟରେ ମିନାକ୍ଷୀ ଦେବୀ ମ୍ୟାଡମ୍ ଯେତେବେଳେ ମତେ ସାହିତ୍ୟରେ ପ୍ରବେଶ କରେଇଲେ ସେତେବେଳେ ମୁଁ ଟିକେ ଲେଖାଲେଖି କଲାବେଳେ ମତେ ବହୁତ ଆନନ୍ଦ ଲାଗିଥିଲା ତାପରେ ପରେ ମୋର ଏଇ କୃତି ଦେଖିକିରି ସାହିତ୍ୟ ବିଭିନ୍ନ ସଂସ୍ଥା ମତେ ପୁରସ୍କୃତ କରିଛନ୍ତି ସେଥିରୁ ଫକୀର ମୋହନ ସ୍ମୃତି ସଂସଦ ନାରୀ ସେବା ସଦନ ସଂଘ ଏପରି ସୁନା ଦୁବ ଏହିପରି ସମସ୍ତ ଯେତେବେଳେ ମୁଁ ପୁରସ୍କାରଟି ପାଇଲି ମତେ ଖୁସି ତ ଲାଗିଥିଲା କିନ୍ତୁ ଉତ୍ସାହ ଅଧିକା ଲାଗିଲା ପୁରସ୍କାର ସମ୍ମାନଟି ପାଇଲେ କିମ୍ବା ପୁରସ୍କାରଟେ ପାଇଲେ ଉତ୍ସାହ ବି ବଢିଲା ମୋର ମୁଁ ଜାଣିନଥିଲି କବିତାର ଇଏ ମୁଁ ହିନ୍ଦୀ ରାଜ୍ୟରୁ ଆସିଥିଲି ବିହାରରେ ଜନ୍ମ ଓଡ଼ିଶା ଓଡ଼ିଆ ଉପରେ ମୋର ଏତେ ଗଭୀର ଚାଷ ନଥିଲା କିନ୍ତୁ ମୁଁ ଯେତେବେଳେ ଦୁଃଖ ସୁଖ କିମ୍ବା ପରିସ୍ଥିତି ଦେଖିକି ଯେତେବେଳେ ଲେଖିଲି ତା ଦ୍ଵାରା ଯେତେବେଳେ ମତେ ପୁରସ୍କୃତ ହେଲା ମୁଁ ସେତେବେଳେ ଆହୁରି ମୋର ଉତ୍ସାହ ବଢିଲା ଆଉ ମତେ ବହୁତ ଖୁସି ଲାଗିଲା ସେତେବେଳେ। ଆମେ ଜାଣିଛେ ଆଜିର ଶିଶୁ କାଲିର ନାଗରିକ ତେଣୁ ୟା ଉପରେ ଶିଶୁ କବିଙ୍କ ପାଇଁ ଆପଣଙ୍କ ବାର୍ତ୍ତା କଣ ରହିବ ଆପଣ କଣ କହିବେ? ଶିଶୁ ହିଁ ଭବିଷ୍ୟତର ନାଗରିକ ତେଣୁ ଶିଶୁ ଯେତେବେଳେ ସୁନାଗରିକ ହୋଇ ବଢି ହେବ ତେବେ ଦେଶ ଜାତି ଏବଂ ନିଜ ମଧ୍ୟ ଉନ୍ନତ କରିପାରିବ ତେଣୁ କବିମାନଙ୍କର ଏଇଟା ମୁଖ୍ୟ ଦାୟିତ୍ୱ ରହୁଛି ଯେ ସେ କିପରି ତାଙ୍କ ପାଇଁ ଶିଶୁମାନଙ୍କ ପାଇଁ ଉନ୍ନତ ମାନର କବିତା ଉନ୍ନତ ମାନର ଅର୍ଥ ତାଙ୍କୁ ବୋଧଗମ୍ୟ ତାଙ୍କ ପାଇଁ ସୁବାର୍ତ୍ତା ସେମାନେ କିପରି ସତ୍ ଶିକ୍ଷା ପାଇବେ କିପରି ସେମାନେ ଶୃଙ୍ଖଳିତ ହେବେ ଆଜିକା ସମାଜ ବହୁତ ବିଶୃଙ୍ଖଳିତ କିମ୍ବା ବିପଥକୁ ନଯିବେ ସେମାନେ ପାଠ ନ ପଢ଼ିଲେ ନିଜ ହାରାସମେଣ୍ଟ ହଉଛନ୍ତି ତେଣୁ ସେମାନେ ବିଭିନ୍ନ ବିପଥକୁ ଯାଉଛନ୍ତି
ये सब न करी से श्रृंखलित रहिबे से मैंने सरल एवं तांकर शिक्षा मूलक कवि शिशु कवि ये सब लिखिबा तांको आवश्यक। शेष किसी समय धरि आपण हम सह इति समय देइथिबारु बा आपणक विषय रे किछ कहिथिबारु आपणक आंतरिकतार सह धन्यवाद जनउछि। आज्ञा, धन्यवाद।